ହ୍ୟାଲୋ ଗାଇଜ୍, ଏବେ ଯୋଉ ଭଳିଆ ସିଜନ ଆଉ ଯିଏ ଅଟୋରେ ବସିକି ରାତିରେ ବାହାରିବ, ଜାଣିପାରିବ ସେ କୁଆଡେ ଯାଉଛି। ସେଥିପାଇଁ ମୁଁ ମୋ ଫ୍ୟାମିଲିକୁ ଧରି ଚାଲି ବାଲିଯାତ୍ରା। Let's go. ବାଟରେ ଯେହେତୁ ପାହାଳ ପଡିବ ଆଉ ଯଦି ଛେନା ଗଜାଟା ନ ଖାଇ ଯିବ, କଣ ଭଲ ଲାଗିବ? ଖାଇଦେଲୁ। କିଛି ସମୟ ମଧ୍ୟରେ ଆମେ ଯାଇକି ବାଲିଯାତ୍ରା ପଡିଆର ପାର୍କିଂ ରେ ପହଞ୍ଚେଇଥିଲୁ। ଆଉ ତାପରେ ତ ଆମେ ମେନ୍ ଗେଟ୍ ଆଡିକି ଆଗେଇଲୁ। ମୁଁ କୋଉ ଜାତକୁ ଗଲେ ଆଗ ତ ଖେଳନା ଜିନିଷକୁ ଆଖି ପକେଇବି। ଗୋଟେ ରୋଷଣୀ ଦେଖି ଆମେ ଆଗକୁ ବଢିଲୁ। ତାପରେ ଲାଇଟ୍ ବେଲୁନ ଦେଖି ମୋର ଟିକେ ଆଖି ଲାଖିଗଲା। ଆଉ ଐତିହ୍ୟ ବାଲିଯାତ୍ରାକୁ ଗାନ୍ଧୀଜି ଯାଇଥିଲେ ବା ଦେଖିବାକୁ। ଏଇ ପ୍ରକାର ଲମ୍ବା ବେଲୁନ ଆପଣ ମାନେ ଦେଖିଛନ୍ତି କି? କମେଣ୍ଟ କରିବେ। ଗୋଟେ ସୁନ୍ଦର ରାମଦୋଳିକୁ ଦେଖିକି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମେନ୍ ଗେଟ୍ ପାଖରେ। ମାନେ ବାଲିଯାତ୍ରା ଯିବ, ପୁଣି ମସଲା ନ ଆଣିବ, ଆଉ ବୋଉ ବାଡେଇବ। ତାପରେ ଆମେ ଗୋଟେ ବାଉଁଶ ଫୁଲକୁ ଧରିକି ଆମେ ଚାଲିଲୁ କନସର୍ଟ ଆଡେ। ଆଉ ସେଠି ଆସିଥିଲେ ଆମର ସିଙ୍ଗର ଅର୍ପିତା। ଆଉ ତାଙ୍କ ଗୀତ ଶୁଣି ତ ଆମେ ଟିକେ ନାଚିଲୁ। ଭୂତୁ ଆମର ଇୟରିଂସ ଆଣି ସାରିକି ପୁଣି ଗୋଟେ ସେ କାନରେ କଣ ଠେକୁଆ କାନ ଲଗେଇ ତାକୁ ଡିଆଁ। ଆଉ ଅଟୋ ଭାଇନା ଆସିଛନ୍ତି ମାନେ ଆଉ ତାଙ୍କ ସହିତ ଗୋଟେ ସେଲ୍ଫିଟେ ହେଲା। ବୁଲିକି ଭୋକ କଲା ତ ଗୋଟେ ପାମ୍ପୁଡ଼ି ଚାଟ୍ ଖାଇଦେଲି। ଆଉ ଆମର ଟିକେ ବହୁତ ଲେଟ୍ ହେଇଗଲା ବୋଲି ଆମେ ବୁଲି ପାରିଲୁନି। ଭୂତୁ ମୁହଁକୁ ଦେଖୁନ କେମିତି ଶୁଖି ଯାଇଛି, କାରଣ ଆମେ ଅଳ୍ପ ବୁଲିଲୁ ତ। ଆଉ ସାଙ୍ଗମାନେ, ତା ଶୁଖିଲା ମୁହଁକୁ ଓଦା କରିବା ପାଇଁ ମୁଁ ଟିକେ ଲେମ୍ବୁ ପାଣି ଦେଇଦେଲି। ଆ ଭିତରେ ତନ୍ଭି ଆମର ଗୋଟେ କଣ ମ୍ୟୁ ବେଲୁନ ଆଣି ଠିଆ ହେଲା। ଘର ପାଇଁ ବୋଉ ଆଣି ଦେଇଥିଲା ଦିଟା ଫୁଲ ଚାଙ୍ଗୁଡ଼ି। ତନ୍ଭିକୁ ବାପା କାନ୍ଧେଇବାର ଦେଖି ମୋର ବି ମୋ ପିଲାବେଳ କଥା ମନେ ପଡିଗଲା। ସାଙ୍ଗମାନେ, ବୁଲାବୁଲି ସାରି ଘରକୁ ଫେରିଲା ବେଳେ ଆମେ ଗୋଟେ ଢାବାକୁ ଯାଇଥିଲୁ, ତା ନାଁ ହେଲା ଡାର୍ଲିଂ। ଆଉ ଡାର୍ଲିଂ ଢାବାର ଆମ୍ବିଏନ୍ସ ବି ଥିଲା ପୁରା ଡାର୍ଲିଂ। ଆଉ ଯିଏ ବି ବନେଇଛନ୍ତି, ସେ ପୁରା ନେଚର ପ୍ରେମୀ, ଆପଣ ଦେଖିକି ଜାଣିପାରୁଥିବେ। ଏଠାରେ ଉଭୟ ଉଦ୍ଭିଦ ଓ ପ୍ରାଣୀ ସମସ୍ତେ ଆଭେଲେବୁଲ ବା। ଦେଖୁନ, ମାଛ ଏଠି ଖେଳିଲେ। ଆମ୍ବିଏନ୍ସ ଟା ପୁରା ବଢିଆ ଥିଲା। ଆଉ ସେଇଠି ଖାଇବାକୁ ଆମର ଟାଇମ ନଥିଲା, ତ ଆମେ ଘରକୁ ଆଣି ଖାଇଦେଇ ଶୋଇପଡ଼ିଥିଲୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ like and subscribe. Stay tune.